नमस्कार, वन टू वन को स्वागत। सीत पद्मनाभ बेहरा आम सहित अच्छा परिवहन मंत्री। सीत बेहरा, परिवहन विभाग हठात चलचंचल हो जाए नुआ मोटरजान आईन जो आज सारा ओडिशा आपन को बहुत गुड़े प्रश्न पचारे चाहिए। जिते आप गोटे नुआ आईन को लागू करते प्रस्तुत थे ना केवल आईन को लागू करने जाए आप लागू करदे? आम आईन लागू करूनु। ये आईनटा केन्द्र सरकार एम भी आक्टा सब केन्द्र सरकार द्वारा अनुमोदन होकर आक्टा को लागू करा जाए और राज्य मान को सब निर्देश दिया जाए ये इटा को लागू करा। किंतु आपण पाखरे ऑप्शन थिला, आपण मना करि पार थांदे। गुजरात मना कला, परिवर्तन आसला बहुत राज्य रे, 18 राज्य एपर्त ग्रहण करना। हठात काई के ओडिसा एते व्यस्त होई पड़ला जे हमें ये नियम टी को लागू करा? व्यस्त हेनु आमे, हमर तो 1 तारिख दिन लागू करिया पई केन्द्र सरकार को निर्देश थिला। पार्लियामेंट रे बिल टा पास हेछि, राज्यसभा पास हो, लोकसभा पास हो, पास हो सारापुर राष्ट्रपति अनुमोदन कर जिते आसला 1 तारिख थर लागू करने केन्द्र सरकार को जो चिठीटा है आम 1 तारिख को लागू कलु। कितु 18 राज्य मना कले कहीं व्यस्त किए मना करना कि सब जो फाइन टा जो भाव में अत्यधिक फाइन हो जो तो आप फिल कले अत्यधिक फाइन हो नहीं आम फिल करू किंतु अत्यधिक फाइल फिल करते आम जेहेतु आक्टा आमर स्वतंत्र आक्ट किसी ना राज्यर तेणु आम यहाँ केन्द्र सरकार का आक्ट बोल ही लागू कराई केवल राज्य सरकार गोटे रूल्स रे ये जो अच्छी कंपाउंडिंग कर जो क्षमता केवल राज्य सरकार अच्छी आक्टा आम जहाँ केन्द्र सरकार आक्ट आप सरकार बहुत व्यस्त होगा कारण नरेंद्र मोदी सहित मुख्यमंत्री संपर्क भल अच्छी तो केंद्र सरकार जहाँ कहते राज्य सरकार तुरंत ग्रहण कर एक तारीख में लागू करने निर्देश थिला केंद्र सरकार ठीक अच्छे कि बेहरा आप देखिए सारा ओडिशा रे आपण जो आईन को लागू करते बड़ प्रस्तुति अच्छी ना लोक रास्ता उपरक आसिले आपणकर पल्यूशन चेकिंग करने आप बाध्यतामूलक 2000 टाँचा फाइन अत्यधिक फाइन नापी चेष्टा करते आपरे पल्यूशन टेस्टिंग सेन्टर ना तो प्रस्तुति न थी आपड़े बड़ा आईन को पल्यूशन चेकिंग कौन आगु आईन ना पल्यूशन चेकिंग आगु थिला ड्राइविंग लाइसेंस आगु लाइसेंस थिला हेलमेट लगे आगु थिला जहाँ जहाँ थिला सबुर आगु रही केवल फाइन टा बढ़ी कौन सी आईन रे एत दिन जो पल्यूशन चेकिंग करूँगी कहीं करूँ करूँ आप शुणिले आश्चर्य हे जिते लागू है मुझे पचारूली आम विभाग कर्मकर्ता कत पल्यूशन चेकिंग सेन्टर आम ये अच्छी टेस्टिंग सेन्टर के सर्टिफिकेट देवाई केवस्था होती 22 दिया लोक नहीं किंतु से चलला ना बोली मात्र 6 चालू होता भुवनेश्वर आ बाकी सब बंद हो जाए बाकी सब बंद मोर कारण है कौन से लोक आ पल्यूशन टेस्टिंग कि चेकिंग को गले ना कि सर्टिफिकेट आनले ना सब आईन एटा आईन पुराना आईन इथरे किछ नुआ नै केवल फाइन ही आपन कर जो एनफोर्समेंट जो भली भाव रे आईन को लागू करिवार मानसिकता ता नथिला केही केबे पल्यूशन चेकिंग सर्टिफिकेट भुवनेश्वर रे एते थोर आमे देखलुनी काकू केही के मागु नथले तेना हठात जिते बड़े आप कड़ाकड़ी करदे गोटे व्यवस्था को आज जानते जो डिमांड था सेठी सप्लाई हुए तो आपंकर डिमांड जो अधिक होते सप्लाई ना तो से हम कौन पल्यूशन टेस्टिंग सेन्टर में दी दिन काल लोक अपेक्षा करपण यही घर पाखे गवर्नर हाउस पाक जी ए पटिया को जी रास्ता कड़े शह शह गाड़ी रात दिन ठिया तो ये आप भावना लोक सुविधापाई जो अनुभव कलु मानव मुख्यमंत्री निजे घोषणा कले 3 समय सीमा देते एवं पल्यूशनटा पुणी डिसेम्बर 31 पर्यंत घोषणा हो सारे जे से पल्यूशन सर्टिफिकेट सब डिसेम्बर 31 सुधा आणतु तांगे अन्न्य सर्टिफिकेट अधिक ब्लॉक स्तर को जीव क्यांप मध्यम हम छुट्टी दिन ना विभिन्न जेहेतु ये आईनटा कि आप आईन लागू करने पूर्व से तो बेहरा को कहीं कले लागू कर सला परे काहे की कोहळ करचंती लागू सला परे परे आपण पल्यूशन सेंटर को लागू करा जीवा पई सेमती समय सीमा नथिला समय सीमा थिला 1 तारिख थारु लागू करो सेटा को राज्य सरकार लागू करे 1 तारिख पूर्वरु आपण सब करि पाथन आपण देखिबे मु तो नेटा 10 जिला मु या भितरे लागू हला परे बोलु छी 10 जिला कोन देखिले आपण किसी कौन असुविधा ना कौ जिले में केवल भुवनेश्वर केवल भुवनेश्वर यार कारण है भुवनेश्वर में गाड़ी संख्या अधिका भुवनेश्वर में लोक संख्या अधिका भुवनेश्वर में मदुआ संख्या अधिका एवं भुवनेश्वर में सांबादिकों संख्या अधिका तेणु ये सांबादिक आपण माने इटा को बेसी भूल करछन भूल नुए मु भूल सांबादिक भूल करनु बेसी हाइलाइटेड करिछन केवल भुवनेश्वर रे तो इशू नाही लोक केवल मिछे रहै राज्यर कोनसी जगह रहै नै टेकिट ग्यारंटी मु आपण कहूछि कोनसी जगह रे एबोली धरपगड़ कि लोक एमती हैरान हेबा एकडा हेई नाही तो आपण भाउछन मीडिया अत्यधिक अतिरंजन भुवनेश्वर रे केवल
ଏଇଟାକୁ ଅତିରଞ୍ଜିତ ମାନେ ଆପଣ ଗାଡ଼ି ଉପରେ ପୋଲିସ ଗାଡ଼ି ଉପରେ ମଦ ବୋତଲ ଥୋଇଦେବେ, ଥୋଇଦେଇକିରି ଟିଭିଟା ଉଠେଇ ଦେଇକିରି ଦେଖାଇଦେବେ ଯେ ଏଇଟା ପୋଲିସ ଗାଡ଼ିରେ ଥିଲା, ୟାର କିଏ କରିଛି, ମିଡ଼ିଆ କର୍ମୀ ଆଉ କିଏ କରିଛି? ମିଡ଼ିଆ କ'ଣ ମଦ ବୋତଲ ଥୋଇଥିଲା? ଯିଏ ଥୋଇଲା ହେ ପରିବା ଦୋକାନୀ, ଏ ଫଳ ଦୋକାନୀ ଥୋଇଥିଲା, ମୋ ପାଖରେ ସବୁ ଖବର ଅଛି। ଏ ଯେଉଁ ଯିଏ ଫଳ ଦୋକାନ କରିଛି ସେ ପାଖରେ, ସିଏ ଥୋଇଦେଲା, ଏଠୁ ଉଠେଇଦେଲେ ଟିଭିରେ। ନାଇଁ, ଏସବୁ କଥା ଗୋଟେ ଗଣ୍ଡଗୋଳ ଭିତରୁ ତିଆରି ହେଲା। ପ୍ରଥମ କଥା ହେଉଛି, ସାଧାରଣରେ ଏଭଳି ଏକ ପରିସ୍ଥିତି ସୃଷ୍ଟି ହେଲା ଯାହାଫଳରେ ଲୋକ ଅସ୍ତବ୍ୟସ୍ତ ହୋଇପଡ଼ିଲେ ଏବଂ ହଠାତ୍ ଏତେ ଟଙ୍କା ଫାଇନ୍ ଦେଲା ବେଳକୁ ତାଙ୍କୁ କଷ୍ଟ ହେଲା। ଆପଣ ଯେଉଁ ଜିଲ୍ଲା ସବୁ ବୁଲିଛନ୍ତି ସେଠି କ'ଣ ଲୋକମାନଙ୍କୁ ଖୁସି ଲାଗୁଛି 5,000-10,000 ଫାଇନ୍ ଦେବା ପାଇଁ, ଆଉ ସେମାନେ ଆରାମରେ ଗ୍ରହଣ କରୁ? ଶୁଣନ୍ତୁ, ଯେଉଁଭଳିଆ ଭାବରେ ସରକାରଙ୍କର ଗୋଟେ ମୂଳ ଲକ୍ଷ୍ୟ ରହିବା କଥା, ଯେକୌଣସି ସରକାର, ସେ କେନ୍ଦ୍ର ସରକାର ହେଉ ରାଜ୍ୟ ସରକାର ହେଉ, ଲୋକଙ୍କର ଧନଜୀବନକୁ ସୁରକ୍ଷା ଦେବାଟା ହେଉଛି ପ୍ରଥମ ପ୍ରାଥମିକତା ଯେକୌଣସି ସରକାରର। ୟାରି ଭିତରେ ଧନଜୀବନର ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ଏଥିରେ ରହିଛି। ଧନଜୀବନ ସୁରକ୍ଷିତ ରହୁଛି, ଏବେ ଆପଣ ଅତ୍ୟଧିକ ଫାଇନ୍ ଦେଲେ ହିଁ ଆମେ ଧନଜୀବନକୁ ସୁରକ୍ଷିତ ରଖିପାରିବୁ। ଆପଣ ଜାଣିଛନ୍ତି, ଗୋଟେ ମୋଟରସାଇକେଲର ଡ୍ରାଇଭିଂ ଲାଇସେନ୍ସ ଜଣେ ନେଉଥିବ, ଦୁଇ ଜଣ ଜଣଙ୍କୁ ପଛରେ ବସେଇଥିବ, ତାର ଯଦି ଡ୍ରାଇଭିଂ ଲାଇସେନ୍ସ ନାହିଁ, ଯିଏ ପଛରେ ବସିଥିବା ଲୋକ ଯଦି କୌଣସି କାରଣରୁ ଏକ୍ସିଡେଣ୍ଟ ଯଦି ମରିଗଲା, ଏ 302 ପଡ଼ିବ, ଜାଣିଛନ୍ତି ତ, ଏ ଆଇନରେ ଅଛି। ଠିକ୍ ଅଛି, ତେଣୁ ଏ ଆଇନ ଭିତରେ କଡ଼ାକଡ଼ି ଭାବରେ ସବୁ ଆଇନ ଥିଲା। ଏ ଆଇନକୁ କଡ଼ାକଡ଼ି ଭାବରେ ଅତ୍ୟଧିକ ଲୋକ 100 ବୋଲି କିଏ ମାନୁନଥିଲେ, ତ ଟଙ୍କା 500 ବୋଲି ଲୋକ ମାନୁନଥିଲେ। ସରକାର ଭାବୁଛନ୍ତି ବା ଭାରତବର୍ଷର ନେତାମାନେ ଭାବୁଛନ୍ତି ଯେ ଫାଇନ୍ ଦେଲେ ଯାଇ ଲୋକ ଶିଖିବେ, ଟଙ୍କା ଅଧିକ ଦେଲେ ପକେଟକୁ ଯେତେବେଳେ ବାଧିବ ସେତେବେଳେ ଯାଇ ଲୋକ ସଚେତନ ହେବେ। ସେଇଟା ହେଇଛି, ସେଇଟା ଏବେ ଜଣାପଡ଼ୁଛି, ସେମିତି ଲୋକ ସେଥିରେ ଏକା ସଚେତନ ହେଉଛନ୍ତି, ନହେଲେ ହେଉନାହାନ୍ତି। ସେଥିପାଇଁ ତାର ଅଧିକା ବଢ଼ିଛି, ଅତ୍ୟଧିକ ବଢ଼ିଛି, ଆମେ ମାନୁ। ଆପଣ ନିଜେ ସପୋର୍ଟ କରୁଛନ୍ତି? ଆପଣ ଶୁଣନ୍ତୁ, ମୁଁ ଅନ୍ୟ କେଉଁ ଅତ୍ୟଧିକ ଭିତରେ କେଉଁଥିରେ ଅନ୍ୟ କେଉଁଥିରକୁ ଯାଉନାହିଁ ଅତ୍ୟଧିକ ଭିତରେ, କିନ୍ତୁ ଜଣେ ମଦୁଆକୁ ଅଧିକା ଫାଇନ୍ ପଡ଼ିବା କ'ଣ ଭୁଲ ହେଇଛି? ଜଣେ ମଦୁଆ ମଦ ପିଇବ, ଆମ ଫୁଲବାଣୀରେ 1.5 ତଳେ ଗୋଟେ ମଦୁଆ ମଦ ପିଇକିରି ଗାଡ଼ି ଚଲେଇ 12 ଏକ୍ସିଡେଣ୍ଟ କରିଦେଲା, ସେଥିରୁ 4 ମରିଗଲେ, 8 କିଏ କାହାର ଗୋଡ଼ ଭାଙ୍ଗିଗଲା, କାହାର ହାତ ଭାଙ୍ଗିଗଲା, ସେଥିଲାଗି ଫାଇନ୍ ଅଧିକା ବଢ଼ିବ ନାହିଁ, ନିଶ୍ଚିତ ଭାବରେ ବଢ଼ିବା କଥା। ମଦୁଆମାନଙ୍କ ଉପରେ ଫାଇନ୍ ଅଧିକରୁ ଅଧିକ ନିହାତି ହେବା କଥା। ଯେଉଁଭଳି ଭାବରେ ଗାଡ଼ି ଚଲାଉଛନ୍ତି, ଆପଣ ଭୁବନେଶ୍ୱର ନିଜେ ବି ଆପଣ ଦେଖିଥିବେ, ନିଜକୁ ଡର ଲାଗୁଛି ଯେ ସେ ଗାଡ଼ି ଚଲେଇକିରି ଯିବା ପାଇଁ। ତ ଟଙ୍କା ଅଧିକା ଦେଲେ କ'ଣ ମଦୁଆମାନେ ଆଉ ଗାଡ଼ି ସେମିତି? ଆପଣ ଦେଖିଲେ ମଦ ଦୋକାନରେ ମଦ ବିକ୍ରି ବନ୍ଦ ହୋଇଗଲା, ଏ 7 15% ନା 30% ମଦ ଦୋକାନରେ ମଦ ବିକ୍ରି ବନ୍ଦ, ପେଟ୍ରୋଲ ଡିଜେଲ ବିକ୍ରି ବନ୍ଦ ହୋଇଗଲା। କାହିଁକି? ଯେଉଁମାନେ ସବୁ ଡ୍ରାଇଭିଂ, କିଏ, ମୁଁ ସେଦିନ ଯାଇଥିଲି ଚଣ୍ଡିଖୋଲ, ଚଣ୍ଡିଖୋଲରେ ଭିଡ଼ ପ୍ରବଳ, ମୁଁ ସେନୁ ପଚାରିଲି RTO MBI ମାନଙ୍କୁ ଏତେ ଭିଡ଼ କ'ଣ ପାଇଁ, ସେ ବୋଲେ ଆଜ୍ଞା ଏଇ ଲାଇସେନ୍ସ କ'ଣ, ଲାଇସେନ୍ସ ନୂଆ ଲାଇସେନ୍ସ କା ରେନୁଆଲ, ଏ ରେନୁଆଲ, ସେ ବୋଲେ ଆଜ୍ଞା ଏଇଟା ରେନୁଆଲ 90%, 10% ହେଉଛି କ'ଣ ନୂଆ, କାହିଁକି ରେନୁଆଲ କରୁନଥିଲେ, କାହିଁ କରୁନଥିଲେ? ରେନୁଆଲ ନ କରି ରାସ୍ତା ଉପରେ କେମିତି ଗାଡ଼ି ଚଲାଉଥିଲେ ଆପଣ? RTO MBI ମାନେ କରୁଥିଲେ କ'ଣ? ଆଇନଟାକୁ କଡ଼ାକଡ଼ି ଭାବରେ ସେଭଳି ଭାବରେ ଲାଗୁ ଲାଗୁ ନ କରିବା କରିବା ଦାୟିତ୍ୱ କାହାର? ନାଇଁ, ହେଇଛି, ଆପଣ ଭୁବନେଶ୍ୱର କ'ଣ ବିଭିନ୍ନ ଟ୍ରାଫିକରେ ରହିକିରି ହେଲମେଟ ଗାଡ଼ି ଲାଇସେନ୍ସ, ଆପଣ ଯାହା କହୁଥିଲେ ମିଡ଼ିଆ ଅଧିକ ଲୋକ ଅଧିକ, ଆପଣ ଏଠି ଭୁବନେଶ୍ୱରରେ ଚେକିଂ କରି ସାରା ଓଡ଼ିଶାରେ ଆକ୍ସିଡେଣ୍ଟ କମିବ? ଭୁବନେଶ୍ୱରରେ କରୁଥିଲେ, କିନ୍ତୁ ଅତି ମାନେ ସବୁ ଇଏରେ ନାହିଁ, କେତେ ଜାଗାରେ କରୁଥିଲେ, କିନ୍ତୁ ଏତେ ପରିମାଣରେ ସମ୍ପୂର୍ଣ୍ଣ ଭାବରେ କରା ହେଉନଥିଲା ଭୁବନେଶ୍ୱର। ଏବେ ବି ଯେ ଭୁବନେଶ୍ୱର ଅତ୍ୟଧିକ ଭାବରେ ହେଲା ନୁହେଁ, ମେହେରା ଆପଣ ଏଇଟାକୁ ଆଡମିଟ୍ କରିବେ କି ନାହିଁ? ବର୍ଷ ବର୍ଷ ଧରି ଆପଣଙ୍କ ଡିପାର୍ଟମେଣ୍ଟ ଏମିତି ଶୋଇଥାଏ, ଆଉ ବେଳେବେଳେ ଏମିତି ଉଠେ, ଆଉ ବେଳେବେଳେ ପୁଣି ଉଠି ବନ୍ଦ ହୋଇଯାଏ। ତ ସରକାରୀ ଡିପାର୍ଟମେଣ୍ଟ ଯଦି ଠିକ୍ ଭାବରେ ଚାଲିବ, ତାହେଲେ ଆଇନ ଭାଙ୍ଗିବାଟାକୁ ରୋକିପାରିବେ କି ନାହିଁ? ଖୁବ୍ କମ୍ ଦିନ ତଳେ, ଯେହେତୁ ଆମର ଷ୍ଟାଫ୍ ଅତ୍ୟଧିକ, ଏଭଳି ଭାବରେ ପରିବହନ ବିଭାଗର ଷ୍ଟାଫ୍ ନାହାନ୍ତି, ଷ୍ଟାଫ୍ ବହୁତ କମ୍, ସୀମିତ ଷ୍ଟାଫ୍ ଭିତରେ ଆମକୁ ବହୁତ କାମ କରିବାକୁ ପଡ଼ିବ, ସେଥିପାଇଁ ପୋଲିସକୁ ମଧ୍ୟ ଇଏ କ୍ଷମତାଟା ଦିଆହେଇଛି ଖୁବ୍ କମ୍ ଦିନ ତଳେ। ଏ କ୍ଷମତାଟା ପୋଲିସଙ୍କୁ ଦିଆହେଲା ଯେ ପୋଲିସଙ୍କୁ ଏଥିରେ ସହାୟତା ସହଯୋଗ ନହେଲେ ଏସବୁ କାମ ହୋଇପାରିବ ନାହିଁ, ତେଣୁ ଏବେ ପୋଲିସ ମଧ୍ୟ କରୁଛନ୍ତି, ପୋଲିସକୁ ସେ କ୍ଷମତାଟା ଦିଆହେଇଛି। ଏଇଟା ଆଗରୁ କ୍ଷମତା ଦିଆ ହେଇନଥିଲା, ହେଲା ପାଖାପାଖି ବର୍ଷେ 2 କଥା। ଆପଣ ଯଦି ଦେଖିବେ, ଆପଣ କ୍ଷମତା ଦେଇଛନ୍ତି, ଆପଣଙ୍କ ଡିପାର୍ଟମେଣ୍ଟର ଅଫିସରମାନେ ଆପଣଙ୍କର କାମ ହେଉଛି ତାଙ୍କୁ ପ୍ରୋଟେକ୍ସନ୍ ଦେବା, କିନ୍ତୁ ଆପଣ ଯେତେବେଳେ ରିଭ୍ୟୁ ମିଟିଂ ନେଉଥିବେ ଆପଣ ଜାଣିଥିବେ ଆପଣଙ୍କ ଡିପାର୍ଟମେଣ୍ଟରେ କ'ଣ ଚାଲିଛି। ଏ ଯେଉଁ ଦଲାଲି ରାଜର କଥା କୁହାଯାଉଛି, ଆଜିକାଲି ସ୍ମାର୍ଟଫୋନ୍ ସମସ୍ତଙ୍କ ହାତରେ ଅଛି, RTO ଅଫିସର ଯେଉଁ ଜାଗାକୁ ଆପଣ ଯିବେ, ଆପଣ ଖାଲି ଚେକ୍ କରୁନାହାନ୍ତି ଆପଣଙ୍କର କେତେ RTO ଆଉ MBI ମାନେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଆଉ ସେଠି କି ପ୍ରକାରର କାରବାର ହେଉଛି। କେବଳ ସାଧାରଣ ଲୋକ ଭୁଲ କରନ୍ତି ଆଉ ଆପଣଙ୍କ ଡିପାର୍ଟମେଣ୍ଟର ଅଫିସରମାନେ ଭୁଲ କରନ୍ତି ନାହିଁ, ଆପଣଙ୍କ ପୁରା ଗ୍ୟାରେଣ୍ଟିର ସହିତ କହିପାରିବେ? ଯେଉଁଠି ଅର୍ଥ କାରବାର ରହିଲା ଯେଉଁ ବିଭାଗରେ, ଯେକୌଣସି ବିଭାଗ, ସରକାରଙ୍କର ଯେକୌଣସି ବିଭାଗରେ ଅର୍ଥ କାରବାର ରହିଲେ ସେଟା ଦଲାଲି ରହେ। ଏଠି ତ ସରକାରୀ ଅର୍ଥ ନାହିଁ, ସେ ତ ଲୋକଙ୍କର ଅର୍ଥ କାରବାର କ'ଣ, ଲୋକଙ୍କ ଦ୍ୱାରା ଅର୍ଥ କାରବାର ତ ନେବେ, ବାନ୍ଧିବେ, ଦେବେ, ଆମେ ଲାଇସେନ୍ସ ଫି ଟଙ୍କା ଦେଉଛୁ।
ନାଇଁ ନାଇଁ ଦଲାଲି ରାଜ ଏଇଟା କହିଲି ପରା ବିଭିନ୍ନ ବିଭାଗରେ ରହିଛି, ମୁଁ ମନା କରୁନି ଯେ ଆମ ବିଭାଗରେ ମଧ୍ୟ ନାହିଁ, ହେ ଧରା ପଡ଼ିଲେଣି କାଲି ପରଦିନଠୁ ଆରମ୍ଭ କରିବାଠୁ ଦଲାଲି ଧରା ଗତକାଲି ଆରେଷ୍ଟ ହେଇଛନ୍ତି। ଆପଣ ଏବେ ବି ଯାଆନ୍ତୁ ଆଉ ଲାଇସେନ୍ସ କେମିତି ଦିଆଯାଉଛି ଆପଣ ନିଜେ ଜାଣିପାରିବେ। ନାଇଁ ନାଇଁ ମୁଁ ଜାଣିଛି, ମୁଁ ଲାଇସେନ୍ସ କେମିତି ମିଳେ ଓଡ଼ିଶା, ମୁଁ ନିଜେ ବି ଲାଇସେନ୍ସ କରିଛି, ଗାଡ଼ି ଚଲାଉଥିଲି, ମୋଟରସାଇକେଲ ଲାଇସେନ୍ସ ଥିଲା, ମୋର ଡ୍ରାଇଭିଂ ଲାଇସେନ୍ସ, କାର ଲାଇସେନ୍ସ ପରୀକ୍ଷା ଦେଇଥିଲେ ନା, ପଇସା ଦେଇ କମାଇଥିଲେ। ନାଇଁ ନାଇଁ ପରୀକ୍ଷା ଯେତେବେଳେ ଆପଣ ମନ୍ତ୍ରୀ ନଥିଲେ ବିଧାୟକ ନଥିଲେ, ସେତେବେଳକୁ ଏଭଳି ଭାବରେ ଏତେ ଧରାବନ୍ଧା ନଥିଲା। ମୁଁ ତ ଗାଡ଼ି ଚଲେଇକି ଆଇଲି ଆଉ ଚଲେଇକି ଆଇଲି, ମୋଟରସାଇକେଲ ଲାଇସେନ୍ସ ନେଲି, କିନ୍ତୁ ସେତେବେଳକୁ ତ ଏମିତି ସିଷ୍ଟମ୍ ନଥିଲା, ଏବେ ସିନା ନୂଆ ନୂଆ ସିଷ୍ଟମ୍ ସବୁ ହେଲା, ଡ୍ରାଇଭିଂ ଟ୍ରେକ୍। ଆପଣ ଶୁଣିଛନ୍ତି କି ନାଇଁ ଯେ ପଇସା ଦେଲେ ଲାଇସେନ୍ସ ମିଳେ? ନାଇଁ ମୁଁ ତ ପଇସା ଦେଇନାହିଁ, ମୁଁ କେମିତି କହିବି ପଇସା ଦେଇନାହାନ୍ତି ମନ୍ତ୍ରୀ? ଶୁଣିଛି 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 ନିଶ୍ଚିତ ଶୁଣିଛି, ଖବର ପାଇଛି ଯେ ଆରଟିଓ ଅଫିସରେ କିଛି ଗୁଞ୍ଜାଗୁଞ୍ଜି ହେଲେ ଲାଇସେନ୍ସ ସାଙ୍ଗେ ସାଙ୍ଗେ ଲାଇସେନ୍ସ ମିଳେ, କିନ୍ତୁ ସମସ୍ତେ ଯେ ଲାଇସେନ୍ସ ଗୁଞ୍ଜାଗୁଞ୍ଜି ଦେବେ କାହିଁକି ଦେବେ, ସମସ୍ତେ ଦେବେ ନାହିଁ। ଯେଉଁ ଲାଇସେନ୍ସ ଟଙ୍କା ବିନିମୟରେ ମିଳେ, ଯେଉଁ ଲାଇସେନ୍ସ ବିନା ଦକ୍ଷତା ପ୍ରମାଣରେ ମିଳେ, ସେ ଲାଇସେନ୍ସ ପାଇଥିବା ବ୍ୟକ୍ତିମାନେ ଗାଡ଼ି ଆକ୍ସିଡେଣ୍ଟ କରିବେ କି ନାହିଁ? ଆପଣ 5,000 ଟଙ୍କା ମୋ ପାଖକୁ ଫାଇନ୍ ନେଇପାରନ୍ତି, କିନ୍ତୁ ମୁଁ ଲାଇସେନ୍ସ ମୋ ପାଖରେ ଭ୍ୟାଲିଡ୍ ଅଛି, କିନ୍ତୁ ମୁଁ ଗାଡ଼ି ଚଲେଇବା ଜାଣିନି, ମୁଁ ବାଡ଼େଇବି ନାଇଁ, କରିବେ ନାଇଁ। ଆପଣ କରିବେ କ'ଣ? କେରି ମାନେ ଆକ୍ସିଡେଣ୍ଟ କେବଳ 90% ଆକ୍ସିଡେଣ୍ଟ କେବଳ ମଦୁଆଙ୍କ ଦ୍ୱାରା ହୁଏ, ମୁଁ ଆପଣଙ୍କୁ ଏଇଟା ପୁରା 100% ଗ୍ୟାରେଣ୍ଟି ଦେଇକି କହିବି। ତ କେବଳ ମଦୁଆଙ୍କ ଯୋଗୁଁ କ'ଣ ଆକ୍ସିଡେଣ୍ଟ ହୁଏ? ମ୍ୟାକ୍ସିମମ୍ ଆମ ପାଖରେ ସେଇଟା ଖବର ଅଛି, ରିପୋର୍ଟ ଅଛି, ରିପୋର୍ଟ। ନାଇଁ ନାଇଁ ମୋର କହିବାର କଥା ହେଉଛି ଆସିତ ବେହେରା, ଯେ ଗାଡ଼ି ଡ୍ରାଇଭିଂ ଯେଉଁମାନେ ଶିଖିନାହାନ୍ତି ବା ଭଲ ଭାବରେ ପ୍ରାକ୍ଟିସ୍ କରୁନାହାନ୍ତି, 18 ବର୍ଷ, 19 ବର୍ଷ, 20 ବର୍ଷର ପିଲା ହୁଅନ୍ତୁ, ଯେଉଁମାନେ ଗାଡ଼ି ଧରି ସ୍ପିଡ଼୍ରେ ଯାଉଛନ୍ତି, ଯେଉଁମାନେ ବଡ଼ ବଡ଼ ବାଇକ୍ ଧରିକି ଦାମୀ ବାଇକ୍ ଧରି ରାସ୍ତା ଉପରେ ଚଲାଉଛନ୍ତି, ଯେଉଁମାନଙ୍କର ଲାଇସେନ୍ସ ନାହିଁ, ମୋଟରସାଇକେଲ ଗୋଟେ ଶିଖିବାର କ'ଣ ଅଛି? ଆପଣ ମୋଟରସାଇକେଲ ଚଲେଇଥିବେ କି ନାହିଁ ମୁଁ ଜାଣି ମୁଁ ଆପଣ ବୁଝିପାରୁନି, ମୋଟରସାଇକେଲ ଗୋଟେ ଚଲେଇବାର ଶିଖିବାର କ'ଣ ଅଛି ସେଥିରେ? ଆଉ ମୋଟରସାଇକେଲ ହିଁ ବେଶୀ ଆକ୍ସିଡେଣ୍ଟ ହୁଏ। ଆପଣ ଗୋଟେ ଦିନ ଗଲେ ମୋଟରସାଇକେଲ, ମୁଁ ଗୋଟେ ଦିନ ଗଲି ଜିପ୍ ଚଲେଇଲି, ମୁଁ ମନା କରୁନାହିଁ ଯେ ଟ୍ରେନିଂ ନ ଦେଇକି କିଏ ଫୋର୍ ହ୍ୱିଲର୍ ଟୁ ହ୍ୱିଲର୍ ପାଇଁ ନାହିଁ, ଫୋର୍ ହ୍ୱିଲର୍ ପାଇଁ ଅଛି, ଆଉ ଟ୍ରେନିଂ ମଧ୍ୟ ନେଉଛନ୍ତି, ଆଉ ଲୋକ ଲାଇସେନ୍ସ ମଧ୍ୟ ସେମିତି ନେଉଛନ୍ତି, ଲୋକ କେବଳ ଏଇଟା ଲାଇସେନ୍ସ ନେଉନଥିଲେ। ତ ବେହେରା ଆପଣ ଟେଷ୍ଟ କରିବେ କି ପ୍ରକୃତରେ କେତେ ଲୋକ ଦକ୍ଷତା ଅନୁଯାୟୀ ଲାଇସେନ୍ସ ପାଉଛନ୍ତି, ଆଉ କେତେ ଲୋକ ଟଙ୍କା ଦେଇ ଲାଇସେନ୍ସ ପାଉଛନ୍ତି? ଟଙ୍କା ଦେଇକରି ଆଜିକାଲି ଲୋକ ଯିଏ ଅତି ଇଏ କିଛି ଜାଣିନଥିବ କ'ଣ ହେଉଥିବ ସିଏ ଟଙ୍କା ଦେବା ପାଇଁ କହିବ, କିଏ ଜାଣିଛି ଯଦି ଡ୍ରାଇଭିଂ ଜାଣିଥିବା ଲୋକମାନେ ବି ଦେଉଛନ୍ତି, ପ୍ରୋସେସ୍ଟି ଏତେ ସହଜ ନାହିଁ, କାହିଁକି ଦେବେ? କାରଣ ପ୍ରୋସେସ୍ଟି ଏତେ ସହଜ ନାହିଁ ଜମା ନୁହେଁ। ଏବେ ମୁଁ ତ ଦେଖୁଛି ଆଉ ତ କି ଲୋକ ଯାଉନଥିଲେ, ଆପ୍ଲିକେସନ୍ ତ ନାହିଁ, ଆଉ ଆପ୍ଲିକେସନ୍ ଯେତେବେଳେ ନାହିଁ ଆପଣ କେମିତି କହିବେ ଯେ ଲୋକ ଆପ୍ଲିକେସନ୍ ଦେଇଥିଲେ ଆଉ ମାନେ ତାଙ୍କୁ ସାର୍ଟିଫିକେଟ୍ ଦେଇନାହାନ୍ତି, ଡ୍ରାଇଭିଂ ଲାଇସେନ୍ସ ଦେଇନାହାନ୍ତି, କେମିତି? ନାଇଁ ମୁଁ କହୁଛି ବହୁତ ଲୋକ ବର୍ତ୍ତମାନ ଆଗ୍ରହ ହେଇକି ଫୋନ୍ କରୁଛନ୍ତି ଯେ ଲାଇମ୍ ଗୋଟେ ଡ୍ରାଇଭିଂ ଲାଇସେନ୍ସ ଦରକାର, ଆପଣ ଏଇ ଭୁବନେଶ୍ୱର ଆରଟିଓ ଅଫିସ୍ ବି ବୁଲି ଆସନ୍ତୁ, କେତେ ଲୋକ ଠିଆ ହେଇଛନ୍ତି ଲାଇସେନ୍ସ ପାଇବା ପାଇଁ ଏବେ, ଆଉ କେଉଁ ପ୍ରୋସେସ୍ରେ ଲାଇସେନ୍ସ? ଗହଳିଟା ଏବେ ହେଲା, ଏଇ ଯେଉଁ ଲାଇସେନ୍ସ ଦେବା କାରଣ ଆପଣ ଚାପ ସୃଷ୍ଟି କଲେ, ନା ଚାପ ସୃଷ୍ଟି କରିବା ଉଚିତ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ଠିକ ଲୋକଙ୍କୁ ଦିଆଯାଉଛି ତ? ଚାପ ଆମେ ସୃଷ୍ଟି କରିନୁ, ଫାଇନ୍ ବଳରେ ଲୋକ ଚିନ୍ତା କଲେ ଯେ ଆମେ ଯଦି ଧରା ପଡ଼ିଯିବୁ ଗଲା ଭିତରେ ଆଉ ପଡ଼ିଗଲେ ଆମକୁ ଅଧିକା ଫାଇନ୍ ଦେବାକୁ ପଡ଼ିବ, ତା ଭିତରେ ଆପଣ ଜାଣିଛନ୍ତି ନିୟମଟା ଅଛି। ମୁଁ ଥରେ ଜଣେ ବାବୁଙ୍କୁ ପଚାରୁଥିଲି, ଗୋଟେ ଏବେ ଯେଉଁ କହିଲେ ଆପଣ ଟେମ୍ପୋର ପଡ଼ିଗଲା କେତେ, ଆମର ସେ ପିଲା ଆମର ଫୁଲବାଣୀର କହଁର ପିଲା, ଆଦିବାସୀ ପିଲା, ଟେମ୍ପୋର ଲାଇସେନ୍ସଟା ତାକୁ 47,000 ନା କେତେ ଏମିତି ପଡ଼ିଗଲା, 47,000। ମୁଁ ଆରଟିଓଙ୍କୁ ପଚାରୁଥିଲି, ହଏ ବାବୁ ଗୋଟେ ଥରକୁ ଏତେ ପଇସା କ'ଣ ଫାଇନ୍ ପକେଇଦେଲ ହଉ ତାକୁ, ଗୋଟେ ଯୋଡ଼େ ପକେଇ ଦେଇକିରି ତମେ ଟିକେ ତାକୁ ସମୟ ଦେଲ ନାହିଁ, କ'ଣ କଲ ନାହିଁ? ବୋଲେ ଆଜ୍ଞା ସେମିତି ହବ ନାହିଁ, ଏକାଥରେ ଚେକିଂ ହେଲା ମାନେ ସବୁ ଚେକିଂ ହବ, ସବୁ ଚେକିଂ ହେଲା, ସବୁ ଚେକିଂ ଭିତରେ ମଦ ବି ପଡ଼ିଗଲା, ତା ମଦ ପିଇଛି ସେଇଟା ବି ପଡ଼ିଗଲା, ତେଣୁ ଫାଇନ୍ଟା ବଢ଼ିଗଲା, ନହେଲେ ଆପଣ ଚାଲାଣ ବାହାରିବ ନାହିଁ। 47,500 ଚାଲାଣ ମାନେ ସବୁ ଯାକ ଚେକ୍ ନକଲେ, ମୁଁ ଆପଣଙ୍କ ଗାଡ଼ି ଚେକ୍ କଲି ମାନେ ଇନ୍ସୁରାନ୍ସ ଦେଖିବି, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଦେଖିବି, ଆପଣଙ୍କର ଫିଟନେସ୍ ଦେଖିବି, ଆପଣ ଟାକ୍ସ ବାନ୍ଧିଛନ୍ତି କି ନାହିଁ ଦେଖିବି, ତାପରେ ଆପଣ ମଦ ପିଇଛନ୍ତି କି ନାହିଁ ଦେଖିବି, ମାନେ ସବୁ ନାହିଁ। ଆପଣ ସେ 47,500 ଟଙ୍କା ଯେଉଁ ବ୍ୟକ୍ତିଙ୍କ ଠାରୁ ଆପଣଙ୍କ ଏରିଆର ନେଲେ, ସେ ଫାଇନାଲି କ'ଣ ହେଲା? ସେ ଅଟୋ ଆଉ ନେଲେ କି ନାହିଁ? ସେ ଅଟୋ କ'ଣ ନେବ, ସେ ତ 25,000 ଟଙ୍କାରେ କିଣିଥିଲା, ସେ ଅଟୋ କିଛି ନାହିଁ, ସେ ଗାଡ଼ିର କାଗଜ ନାହିଁ, ପତ୍ର ନାହିଁ, କିଛି ନାହିଁ, କିଛି ନାହିଁ। ସେ କୁଆଡ଼େ ଗୋଟେ ସେ ଯିଏ ନେଇ ମାଲିକ, ସେ ଭାରି ଚାଲାକ ମାଲିକ, କିଛି କରିନାହିଁ ଆଉ ୟାକୁ 25,000 ଟଙ୍କାରେ ବିକି ଦେଇଥିଲା ଏଇ ଲୋକକୁ। ପିଲା ଫୁଲବାଣୀ ଆଡ଼ୁ ଆସିକିରି ଏନେ କେନେ ଅଟୋ ଫଟୋ ଚଲେଇକିରି ଥିଲା,
ତାକୁ ବିକିଦେଲା। ତେଣୁ ଆଉ ସେ ଗାଡ଼ି କ'ଣ ନେବେ, ନେଲେ ବି ତ ଆମେ ଏବେ ବି ଧର ଆମେ କମ୍ପାଉଣ୍ଡିଂ କରିକି ଯଦି ତାକୁ ଦେଲେ ମଧ୍ୟ 50% କେତେ ହେଲା, ସେଇ 25-24 ଭିତରେ ପଡ଼ିବ। ସେ କିଣିଥିଲା ଯେତିକି ସେ ରେଟ୍ ଭିତରକୁ କିଣା ହେଲା। ଜରିମାନା ନିଅନ୍ତୁ, କିନ୍ତୁ ଏହି ପରିମାଣର ଜରିମାନା ନିଅନ୍ତୁନି ଯେ ଯାହାଫଳରେ ଜଣଙ୍କର ଜୀବିକା ପଳାଇବ। ଯେ ଲୋକ, ଇଏ ହେଉଛି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର, ଏଇଟା ଗୋଟେ ୱେଲଫେୟାର ଷ୍ଟେଟ୍, ଜନମଙ୍ଗଳକାରୀ ରାଷ୍ଟ୍ର, ଜନମଙ୍ଗଳ କରିବା ପାଇଁକି ବ୍ୟବସ୍ଥା ରହିଛି, ଜନତାର ବ୍ୟବସାୟକୁ ବୁଡ଼େଇ ଦେବା ପାଇଁ ନୁହେଁ। ଆପଣ ତାଠାରୁ 25,000 ନ ନେଇ ଯଦି 5,000 ଫାଇନ୍ ନିଅନ୍ତି ଏବଂ ତାକୁ ଗୋଟେ ଚାନ୍ସ ଦିଅନ୍ତି। ମୁଁ ମୂଳରୁ ଆପଣଙ୍କୁ କହିଲି ଗାଡ଼ି ଘୋଡ଼ା ଲାଇସେନ୍ସ, ଗାଡ଼ିର ଇନ୍ସୁରାନ୍ସ, ଗାଡ଼ିର ଫିଟନେସ୍, ଗାଡ଼ିର ଯାହା ଯାହା ଗାଡ଼ି ପାଇଁ ରହିଛି ସ୍ପେଶିଆଲି ଲୋକଙ୍କର ଧନ ଜୀବନ ସୁରକ୍ଷା, ଧନ ଜୀବନ ସୁରକ୍ଷା ହଉ। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆପଣ ଜନମଙ୍ଗଳ କଥା ଆସିବ, 25,000 ଆପଣ ବଞ୍ଚିଲେ ସିନା ଜନମଙ୍ଗଳ କଥା ଚିନ୍ତା କରିବେ। ସିଦ୍ଧ ବେହେରା, ଆପଣ ଫାଇନ୍ ନିଅନ୍ତୁ, ନୂଆ ଆଇନରେ ବ୍ୟବସ୍ଥା ରହିଛି, ଗୁଜୁରାଟ ଯେମିତି ଫାଇନ୍ ନେଉଛି ଆପଣ ନିଅନ୍ତୁ, ଅଲଗା ରାଜ୍ୟରେ ଯେମାନେ କମେଇଛନ୍ତି ସେତିକି ନିଅନ୍ତୁ। 25,000 ନେଲେ କ'ଣ ଚଳିବ, 5,000 ନେଲେ କ'ଣ ଲୋକକୁ ବାଧିବନି? ନାଇଁ, ଫୁଲବାଣୀର ଲୋକଙ୍କୁ 5,000 ଦେଲେ ବି ବାଧିବ, ତାକୁ 25,000 ଫାଇନ୍ ଦରକାର ନାହିଁ। ତ ଏଇ ସମ୍ପର୍କରେ ସରକାର ଚିନ୍ତା କରୁଛନ୍ତି କି ଯେ ମୁଁ 25,000 ନେଇ ଜଣଙ୍କର, ସେ ଶୁଣନ୍ତୁ ଆପଣଙ୍କ ଅଞ୍ଚଳର, ଆପଣ ଜାଣିଛନ୍ତି ଆପଣଙ୍କ ଅଞ୍ଚଳ ଲୋକମାନଙ୍କୁ, ଯେଉଁମାନଙ୍କ ସ୍ଥାନୀୟ ଲୋକଙ୍କର ଅଭ୍ୟାସ କିଛି ଅଛି ମଦ ପିଇବା, ସେମାନେ ସଚେତନ ହେଇନାହାନ୍ତି, ଆଇନକୁ ଏନ୍ଫୋର୍ସ କରାଯାଉନି, ଏବଂ ଦ୍ୱିତୀୟ କଥା ହେଉଛି ସେମାନେ କେଉଁ କଷ୍ଟରେ ଫୁଲବାଣୀର ଗୋଟିଏ ଲୋକ ଭୁବନେଶ୍ୱରରେ ଅଟୋ କିଣିକି ତା'ର ବ୍ୟବସାୟ କରୁଛି, ତା'ର ବ୍ୟବସାୟକୁ ଯଦି ପୁରାପୁରି ଆପଣ ବନ୍ଦ କରିଦେବେ ନୂଆ ଆଇନ ଆଉ ଫାଇନ୍ ଅନୁସାରେ, ସେଇଠି ଗୋଟିଏ ପ୍ରଶ୍ନ ଆସୁଛି, 5,000 ଫାଇନ୍ ନେଇ ସେ ଲୋକଟିର ବ୍ୟବସାୟ କରିବା ପାଇଁ ତାକୁ ଗୋଟେ ସୁଯୋଗ ଦେବାର ଉଚିତ ଥିଲା କି ନାହିଁ? ନା, ସିଏ ଯେଉଁଭଳିଆ କରିଛି ଜମା ସେଠି ସୁଯୋଗ ନଥିଲା, ଦେର୍ ଇଜ୍ ନୋ ସ୍କୋପ୍। କେମିତି ଆସିଲା ସ୍କୋପ୍? ଗାଡ଼ିର କିଛି ନାହିଁ, ଶେଷକୁ ଆଉ ଥିଲା ମଦ ପିଇକିରି ଗାଡ଼ି ଚଲାଉଛି। ନାଇଁ, ମଦ୍ୟପମାନଙ୍କୁ ଗିରଫ କରିବେ, ଜେଲ୍କୁ ଯିବେ, ଆରେଷ୍ଟ କରିବେ, ଠିକ୍ ଅଛି, କିନ୍ତୁ ସେ ତ ବେହେରା କେବଳ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଓଡ଼ିଶାର ଲୋକ 50,000, 25,000, 30,000 ଫାଇନ୍ ଦେଲେ ଯାଇ ଶିଖିବେ ତା ନୁହେଁ। ଆପଣ ଯେତେବେଳେ ନୂଆକରି ଗୋଟେ ଆଇନକୁ ଲାଗୁ କରୁଛନ୍ତି, ବହୁତ ଲୋକଙ୍କର ଅନଭିଜ୍ଞତା ବି ରହିଛି, ଅସଚେତନତା ବି ରହିଛି, ସେ କ୍ଷେତ୍ରରେ ଆପଣ ଯଦି 47,500 ନେଇ ଫୁଲବାଣୀର ସାଧାରଣ ଲୋକର ଗୋଟିଏ ପୁରାପୁରି ବନ୍ଦ, ଆମେ କମ୍ପାଉଣ୍ଡିଂ ଜରିଆରେ 50% ମଧ୍ୟ ତାକୁ କାଟିଦେଇ ପାରିଥାନ୍ତୁ, କିନ୍ତୁ ସେ 50% ବାନ୍ଧିକିରି ମଧ୍ୟ ନେବା ଅବସ୍ଥାରେ ସେ ନାହିଁ, ଯେହେତୁ ଗାଡ଼ିଟା ମାତ୍ର 25,000 ସେ କିଣିଥିଲା। ସେ ତ ବେହେରା ଏଇ ଜରିମାନା କମିବା ସମ୍ପର୍କରେ କିଛି ଚିନ୍ତା କରୁଛନ୍ତି କି? ଆମର ଅଛି ବିଚାର ଚିନ୍ତାଧାରା ଚାଲିଛି ଯେ କେଉଁଥିରେ କମାଯାଇ ପାରିବ, କିନ୍ତୁ ମୁଁ ତ କେବେ ମଧ୍ୟ ଏକମତ ହେବି ନାହିଁ ଯେ ମଦ୍ୟପମାନଙ୍କୁ କୌଣସି ଏଠି ରିଲାକ୍ସେସନ କି ଏଇଟା ଦେବାର ପ୍ରଶ୍ନ ହିଁ। ବ୍ୟକ୍ତିଗତ ଭାବରେ ଆପଣ ମଦ୍ୟପଙ୍କୁ ବହୁତ ଘୃଣା କରନ୍ତି? ବହୁତ ଘୃଣା କରେ। ତାର କାରଣ କ'ଣ? ଆପଣ ସବୁ ମଦରୁ ସବୁ ଶାଗ, ଯେତେ ଅନ୍ୟାୟ ଅତ୍ୟାଚାର ଆକ୍ସିଡେଣ୍ଟ, ମୁଁ କହିଲି ପରା ଆଖି ଆଗରେ 12 ଆକ୍ସିଡେଣ୍ଟ କରିକି ପଳେଇଲା, ଆହୁରି ଅନେକ ଉଦାହରଣ ବି ଆପଣ ବି ଖବର ପାଇଥିବେ ଆପଣଙ୍କ ଜୀବନରେ ସେମିତି କିଛି ମଦ ପିଇକିରି ଦୁଇ ଭାଇକୁ ମାରିଦେଲେ ପରଦିନ ଏଠି ଏଇ ଯୁଜୁମରାରେ, ଆପଣ ଟିଭି ଦେଖିଲେ ଆପଣ ଖବର ପାଇଛି। ତ ବେହେରା, ବ୍ୟକ୍ତିଗତ ଜୀବନରେ ସେମିତି କିଛି ଘଟଣା ଘଟିକି ଯାହାକୁ ଯାହା ପାଇଁ ଆପଣଙ୍କର ମଦ ପ୍ରତି ସେତିକି? ନିଶ୍ଚିତ, ମୁଁ ନିଜେ ମୋ ପରିବାରରେ ଦେଖିଛି, ମୋର ବାପାଙ୍କୁ ଦେଖିଛି, ମୋର ମା ନିଆଁ ଖୁଟାରେ ପାଟିରେ ମାଡ଼ି ଦେଉଥିଲା ମୁଁ ଦେଖିଛି। ସେଦିନଠାରୁ ନିଷ୍ପତ୍ତି ନେଲି ଯେ ମୁଁ ଏ ମଦ ବିରୁଦ୍ଧରେ ଆନ୍ଦୋଳନ କରିବି ଆଉ ଆନ୍ଦୋଳନ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭଲ ଭାବରେ ଜାଣିଛନ୍ତି, ଏପର୍ଯ୍ୟନ୍ତ ମୁଁ କନ୍ଧମାଳ ଜିଲ୍ଲାରେ ଭାଟି ପ୍ରଚଳନ କରାଇ ଦେଇନାହିଁ। ବିଜୁ ବାବୁଙ୍କ ସମୟରେ ମୁଁ ଆଉ ମଙ୍ଗଳା କିଷାନ ସମ୍ପୂର୍ଣ୍ଣ ଭାଟି ଉଚ୍ଛେଦ କରିଥିଲୁ, କଂଗ୍ରେସ ସରକାର ପରିବର୍ତ୍ତନ ହେଲା ପୁଣି ଭାଟିଟାକୁ ଚଲାଇଦେଲେ। ମଦରୁ ଆପଣ ଜଣଙ୍କୁ ଯଦି ମଦରୁ କେମିତି ଆପଣ ହ୍ୟାଣ୍ଡେଲ୍ କରୁଥିଲେ? କାହାକୁ ଯେତେବେଳେ କହୁଥିଲେ ମଦରେ ନିଆଁ ଲଗେଇବା, ନିଆଁ ପାଟିରେ ପୁରେଇ ଦେଉଥିଲେ ମଦ ପିଇକିରି, କି ଆପଣ କହୁଥିଲେ ଯେଉଁ ଘଟଣା କହୁଥିଲେ? ମୁଁ ବସିଥାଏ, ମୁଁ ପାଠ ପଢ଼ିକି ଆସିଥାଏ, ମୁଁ ଯେତେବେଳେ ମେଟ୍ରିକ ପଢ଼ିକି ଆସିଲି ଘରେ ମୁଁ ଥାଏ, ମୁଁ ଦେଖିଲି ବାପା ମଦ ପିଇକିରି କାମକୁ ଯାଉନାହାନ୍ତି। ମୋର ମାଆ ଭାରି ଷ୍ଟ୍ରିକ୍ଟ ଲୋକ, କାମଧାମ ଏସବୁରେ ଥାନ୍ତି, ଆମେ ବହୁତ ଗରିବ ପରିବାର। ମୋର ମାଆ ଦେଖିଲା ତୁମ କାମ ଏତେ ସକାଳୁ ମଦ ପିଇକିରି ଆସିଛୁ, କାମ ସେ କାମକୁ ଗଲୁ ନାହିଁ, ସେ କ୍ଷେତରେ ଇଏ ହେଲା ନାହିଁ, ନିଆଁ ଖୁଣ୍ଟା ଲାଗିଥାଏ, ସେ ନିଆଁ ଚୁହୁଁଥିଲେ ଶୀତ ଦିନ, ନିଆଁ ଖୁଣ୍ଟା କାଢ଼ିକି ପାଟିରେ ଗେଞ୍ଜି ଦେଉଥିଲା। ମୁଁ ଆଉ ସମ୍ଭାଳି ପାରିଲିନି ସେଦିନଠାରୁ। 4 ପଞ୍ଚାୟତରେ ମୁଁ ନିଶା ନିବାରଣ କରିଥିଲି, ଯେତେ ଏତେ ସରକାରୀ ଭାବରେ ନଥିଲା, ବେଆଇନ ଭାବରେ ଏଇ ଶୁଣ୍ଢି ଲୋକମାନେ ଆମର ଏରିଆରେ ସବୁ ମଦ ବିକୁଥିଲେ। ଅନେକ ଧନୀ ମୌଳିକ ଗରିବ ମୌଳିକ ହେଇଯିବାଟା ମୁଁ ଦେଖିଛି ଲାଇଫ୍ରେ। ୟେସ୍, ଆପଣ ତ ଯେଉଁ ଜାଗାରେ ଆପଣ ଜନ୍ମ ହୋଇଥିଲେ, ଯେଉଁଠି ବଡ଼ ହୋଇଛନ୍ତି, ଚାରିପଟେ ମଦ ଥିବ, ଲୋକ ମଦ ପିଉଥିବେ ସନ୍ଧ୍ୟା ହେଲେ, ତ ଆପଣଙ୍କୁ କାହିଁ ପ୍ରଭାବିତ କଲାନି ମଦ ପିଲାଦିନ କୌଣସି କାରଣରୁ? ନା ଆପଣ କେବେ ଟେଷ୍ଟ କରିଛନ୍ତି? ଟେଷ୍ଟ କରିଛି ମୁଁ, ଆମେ ଆପଣ କନ୍ଧମାଳ ଜିଲ୍ଲାରେ ଯିବେ ଟେଷ୍ଟ ବିନା ଟେଷ୍ଟ ଟେଷ୍ଟର, କିନ୍ତୁ ତା'ର ଯେଉଁ
ଇଏଟା ସବୁ ଜାଣିଛୁ ଟେଷ୍ଟ ମାନେ ହେନ୍ତି ବାଇଚାନ୍ସ କି କାନ କାନ ସାଙ୍ଗରେ ଯୁବକ ବ୍ୟବସ୍ଥାରେ ଟିକେ ଟେଷ୍ଟ ମହୁଲି ମଦ ଟିକେ ଟେଷ୍ଟ କରୁଛୁ। ଟେଷ୍ଟ ଅର୍ଥ ନୁହେଁ ଯେ ଆମେ ଯିଏ ପିଇବ ତାକୁ ସପୋର୍ଟ କରିଯିବା, ମଦ ପିଇଲେ ଚୋରି କରିବେ, ମଦ ପିଇଲେ ଏ ଯେଉଁ ଝିଅ ପିଲାମାନଙ୍କ ପ୍ରତି ଅନ୍ୟାୟ ଅତ୍ୟାଚାର ଆସିଯିବ, ମଦ ପିଇଲେ ଗଣ୍ଡଗୋଳ ହଣା କଟା ମରା ହେବ, ସବୁ ମଦ ମଦରୁ ସବୁ ପ୍ରକାର ଜିନିଷ ସୃଷ୍ଟି। ଏଇଟା ମୁଁ ଖାଲି କନ୍ଧମାଳ ଜିଲ୍ଲା ବୋଲି କହୁନି, ସାରା ରାଜ୍ୟରେ ମୁଁ ଏଇଟା ମୋର ଭୁକ୍ତଭୋଗୀ ମୋର 63-64 ବର୍ଷ। ଆପଣ କହୁଛନ୍ତି କି ନାହିଁ ସରକାରଙ୍କୁ ମୁଖ୍ୟମନ୍ତ୍ରୀଙ୍କୁ ମଦକୁ ଓଡ଼ିଶାରେ ବନ୍ଦ କରାଯାଉ, ସେଥିପାଇଁ ସାରା ଓଡ଼ିଶାରେ ଆନ୍ଦୋଳନ ଚାଲିଛି? ଆମେ ଆପଣ ବିଶ୍ୱାସ କରିବେ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବେସରକାରୀ ବିଲ୍ ବିଧାନସଭାରେ ଆମେ ଆଣିଛୁ, ମୁଁ ଏବଂ ରାଜା ସ୍ୱାଇଁ ବେସରକାରୀ ବିଲ୍, ଏବେ ମନ୍ତ୍ରୀ ହେଇଗଲୁ, ଇଏ ଯେଉଁ ଥିଲୁ ୟା ପୂର୍ବରୁ ଯେଉଁ ବିଧାୟକ, ବେସରକାରୀ ବିଲ୍ ମଦ ମାନେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ବୋଲି ବିଲ୍ ଆଣିଛୁ। ସରକାରୀ ବିଲ୍ କେବେ ଆସିବ ସେଇଟା ସରକାର ବିଚାର କରିବେ ଭାଇ, କିନ୍ତୁ ବ୍ୟକ୍ତିଗତ ଭାବରେ ଆପଣ ଚାହାନ୍ତି ଯେ ମଦ ଓଡ଼ିଶାରୁ ସମ୍ପୂର୍ଣ୍ଣ ବ୍ୟାନ୍ ହେଉ? ସେଇଟା ହେଲେ ହିଁ ଲୋକଙ୍କର, ମୁଁ ଗୋଟେ ମଦୁଆକୁ ଆପଣ ମଦ ଛଡ଼ାଇ ଦେଇପାରିବେ ମନେ ରଖନ୍ତୁ, ଯଦି ପାରିବେ କରନ୍ତୁ, ମୁଁ କରିଛି ମଦ ବହୁତ ମୋ ଲାଇଫ୍ରେ, ଗୋଟେ ପରିବାର ବଞ୍ଚିଯିବ ଆଉ ଶୃଙ୍ଖଳା ଶାନ୍ତି ଏଭଳି ଭାବରେ ଆସିବ ରାଜ୍ୟରେ ଗାଁରେ ଦେଶରେ ତା'ର ହିସାବ ନାହିଁ। କିନ୍ତୁ କେଉଁ କୌଣସି ଲୋକ ସେତେ ସମର୍ଥନ କରନ୍ତି ନାହିଁ। ଆମେ ଯେତେବେଳେ ବିଜୁ ପଟ୍ଟନାୟକ ସ୍ୱର୍ଗତ ବିଜୁ ବାବୁଙ୍କ ସମୟରେ ଭାଟି ପର୍ଯ୍ୟନ୍ତ କଥା ଉଠାଇଲୁ, କମିଟି କରିଦେଲେ 7 ଜଣ, 2 ଜଣ ମୁଁ ଆଉ ମଙ୍ଗଳା କିଷାନ କେବଳ ବିରୁଦ୍ଧରେ ରହିଲୁ, ଆଉ 5 ଜଣ ସପକ୍ଷରେ ରହିଲେ। ବର୍ତ୍ତମାନ ସମୟରେ ବି ସେଇ କଥା ଏବେ ବି ସେମିତି ଚାଲୁଛି, ଚାଲୁଛି ସେଇଟା। ସମସ୍ତଙ୍କୁ କହିଲେ ହଁ ବନ୍ଦ ହେଲେ ଭଲ ଯେ, ଏମିତି ହେଇଯିବ ସେମିତି ହେଇଯିବ, ଏଇଟା ବିକିଦେବେ, ଆରେ ଭାଇ ସେଥିପାଇଁ ଆଇନ ଆଣ, କଠୋର ଆଇନ ଆଣ, ବନ୍ଦ କର, ପୋଲିସକୁ ଲଗାଅ କି ଆହୁରି ଏକ୍ସାଇଜ୍ ବାଲାଙ୍କୁ ଅଧିକ ଦେଇକି ତାକୁ ଲଗାଅ, ଯେମିତି ଇଲିଗାଲି କିଏ ମଦ ବିକ୍ରି କରିବେନି। ପୁରାପୁରି ମଦ ନିଷିଦ୍ଧ ହୋଇଯିବା ଦରକାର ଓଡ଼ିଶା, ନିହାତି କରିପାରିଲେ ସବୁ ଲୋକଙ୍କ ପାଇଁ ମଙ୍ଗଳ ହେବ। ଏବେ ନବୀନ ବାବୁଙ୍କୁ କହିଛନ୍ତି କି ନାହିଁ ଆପଣ ଏକଥା? ନବୀନ ବାବୁ ବି କହିଛି, ନବୀନ ବାବୁ କହିଛି ଯେତେବେଳେ ଭାଟି ମଦକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରା ଓଡ଼ିଶା, ନବୀନ ବାବୁଙ୍କୁ ମଧ୍ୟ କହିଛି ବୋଲି ସାର୍, ଏଇଟା ବନ୍ଦ ହେଲେ ହିଁ ସେମାନଙ୍କୁ ଆମର ସବୁ ଯେଉଁ ଅଛନ୍ତି ବାବୁମାନେ ବୁଝାଇ ଦେଉଛନ୍ତି ଯେ ଇଲିଗାଲି ରାନ୍ଧିବେ, ଇଏ କରିବେ, ସେ କରିବେ, ତେଣୁ ଲୋକ ମରିଯିବେ, ଇଏ କରିବେ, ଏମିତି କ'ଣ ଲୋକ ସରକାରୀ ଭାବରେ ଆମେ ଗୋଟେ ସରକାର ଇଏ କରିବା ଆଉ ମଦ ବିକ୍ରି କରିବା, ଏ ସପକ୍ଷରେ ଭାଇ ମୁଁ ଜମା ନାହିଁ। ସେ ତ ବେହେରା, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ତ ଏତେ ଥର ମନ୍ତ୍ରୀ ହେଲେଣି, ଏତେ ଥର ସାଂସଦ ବନିଲେଣି, ମୁଁ ଜାଣିବା ପାଇଁ ଚାହିଁବି ଏଥର ସରକାରରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି 2019। ଏଥର ସରକାର ଟିକେ 2019ରେ ଚଳ ଚଞ୍ଚଳ ଅଛନ୍ତି, ଆଗରୁ କ'ଣ ନଥିଲେ? ଥିଲେ ଥିଲେ, ମୁଁ ନଥିଲେ ବୋଲି ନାହିଁ, ଥିଲେ, କିନ୍ତୁ ବର୍ତ୍ତମାନ ଟିକେ ଆହୁରି ଅଧିକା ଏ ଆରମ୍ଭରୁ ଅଧିକା କ୍ରିୟାଶୀଳ ଗତିଶୀଳ ହେବା ପାଇଁ ସରକାରଙ୍କର କାର୍ଯ୍ୟକ୍ରମ ସବୁ 5T କଥା ଯେଉଁଟା ଆମେ ଆଲୋଚନା କରୁଛୁ, ଏ 5T ର ପ୍ରଭାବ ଏଥିରେ ସବୁ କଥା ରହିଛି। ଆପଣ ନିଜେ ଟେକ୍ନୋଲୋଜି ଉପରେ ଅଭ୍ୟସ୍ତ ସହିତ ବେହେରା? ନାହିଁ, ଟେକ୍ନୋଲୋଜି ଅଭ୍ୟସ୍ତ ନୁହେଁ, କିନ୍ତୁ ଟେକ୍ନୋଲୋଜି ନିଶ୍ଚିତ ଭାବରେ, ଟେକ୍ନୋଲୋଜି ବିନା ନହେଲେ ତ ଆଉ ବର୍ତ୍ତମାନ ଦେଶ କି ରାଜ୍ୟ କି ଇଏ ଆମେ କୌଣସି କାମରେ ଅଗ୍ରଗତି କରିପାରିବା ନାହିଁ। ସେ ତ ବେହେରା, ଏ କାର୍ଯ୍ୟକ୍ରମକୁ ଶେଷ କରିବା ପୂର୍ବରୁ କେବଳ ମୁଁ ଏତିକି ଅନୁରୋଧ କରିବି, ଆପଣ ଯେତେବେଳେ ଗୋଟେ ନୂଆ ବ୍ୟବସ୍ଥା ଆଣୁଛନ୍ତି ତା ପାଇଁ ପୂର୍ବ ପ୍ରସ୍ତୁତିର ଜରୁରୀ ଆବଶ୍ୟକତା ରହିଛି, ଏ କଥାକୁ ଅନୁଭବ କରିବା ଉଚିତ। ନମ୍ବର 2 ହେଉଛି, ଯେତେବେଳେ ପଲ୍ୟୁସନ୍ ପାଇଁକି ଶହ ଶହ ଗାଡ଼ି ରାସ୍ତାରେ ଠିଆ ହେଉଛି, ଆମ ସମୟ ଆଉ ଶକ୍ତିର ମଧ୍ୟ ଅପଚୟ ହେଉଛି। ଏକବିଂଶ ଶତାବ୍ଦୀର ସମସ୍ୟାକୁ ଏକବିଂଶ ଶତାବ୍ଦୀର ଟେକ୍ନୋଲୋଜିରେ ନୂଆ ଜ୍ଞାନକୌଶଳରେ ଆମେ ଡିଲ୍ କରିବା ଉଚିତ। ମୁଁ ଭାବୁଛି ଆପଣ ଏକମତ ହେବେ ଯେ ନୂଆ ନୂଆ ସମାଧାନର ପନ୍ଥା ବାହାର କରିବେ, ଯାହାଫଳରେ ବିନା ସମୟ ଶକ୍ତିର ଅପଚୟରେ ଗୋଟିଏ ବଡ଼ ସମସ୍ୟାର ସମାଧାନ କରିହେବ। ମୁଁ ଭାବୁଛି ଆପଣ ଏକମତ ହେବେ, ଏବଂ ଆପଣଙ୍କ ଡିପାର୍ଟମେଣ୍ଟ ଚିନ୍ତା କରିବ ଯେ କୌଣସି ପରିସ୍ଥିତିରେ ଏତେ ଲୋକଙ୍କୁ କାହିଁକି ରାସ୍ତା ଉପରେ ଆମେ 3 ମାସ ଧରି ଠିଆ କରିବା, କ'ଣ କିଛି ବାଟ ଅଛି କି ନାହିଁ ସେ ସମ୍ପର୍କରେ ଚିନ୍ତା କରିବା ପାଇଁ? ମୁଁ ଭାବୁଛି ଆପଣ ଏକମତ ହେବେ ଏଥିରେ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଲେବୁଲ୍ରେ ମଧ୍ୟ ସେଦିନ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ସବୁ ଜିଲ୍ଲା ମାନଙ୍କୁ SP କଲେକ୍ଟରମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ବି ଥିଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି, ଆମେ ସେଥିରେ ରହିଛୁ। କିନ୍ତୁ ମୁଁ ଯେଉଁଟା ଆପଣଙ୍କୁ ମୂଳରୁ କହିଲି ଯେ କେବଳ ଆମେ ମଧ୍ୟ ଏଇଟା ଯେତେବେଳେ ଲାଗୁ କରାହେଲା, ଲାଗୁ କଲା ସାଙ୍ଗେ ସାଙ୍ଗେ ଗୋଟେ ଆୱାରନେସ୍ ବିଭିନ୍ନ ଆଡ଼ୁ ଦିଆହେଉଥିଲା ଆଗ ଯେ ତମେ ଏଇସବୁ କାମ କର, ହଠାତ୍ କିନା କେତେ ଇଏ ହେଇନି, କେବଳ ଭୁବନେଶ୍ୱରରେ ହିଁ ଏଇଟା କଥାଟା ଟିକେ ଅଧିକା ଅଧିକା ହେଇଛି। କେଉଁଠି ରାଜ୍ୟରେ, କେଉଁ ରାଜଧାନୀ ଭୁବନେଶ୍ୱରରେ ଏତେ ଲୋକ ରହୁଛନ୍ତି ରାଜଧାନୀରେ? ଏବେ ରାଜଧାନୀରେ ରାଜମହଲ ଛକରେ, ରାଜଧାନୀରେ ରାଜମହଲ ଛକରେ ସେଦିନ ମୁଁ ଦେଖୁଥାଏ, ସେଦିନ ଟିଭି ବସିକିରି କାଣ ହେଲା କ'ଣ ହେଲା, କିନ୍ତୁ ମୁଁ ସେଦିନ ଥିଲି ମୟୂରଭଞ୍ଜରେ ବସିଥିଲି ଆଉ ଦେଖୁଥିଲି ସବୁ, ସେଦିନ ମୁଁ ଯାଇଥିଲି ଡିଷ୍ଟ୍ରିକ୍ଟ ଭିଜିଟ୍ରେ ଆଉ ଦେଖୁଥିଲି ଯେ କ'ଣ ହେଇଛି କ'ଣ ନାହିଁ। ସେ ତ ବେହେରା, ଆପଣ ବହୁତ ଦିନ ତଳେ ଯେତେବେଳେ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲେ ଯେ ଆପଣ କହୁଥିଲେ ଯେ ଆପଣ ବହୁତ ଗୀତ ବୋଲିବାକୁ ଭଲ ପାଆନ୍ତି, ଆଉ ଏବେ ମନ୍ତ୍ରୀ ହେଲା ପରେ ଆଉ ଗୀତ ବୋଲୁଛନ୍ତି ନା? ଆପଣ ମନୋଜ ଭାଇ ଆଶ୍ଚର୍ଯ୍ୟ ହେବେ, ମୋର ଜୀବନ ସଙ୍ଗୀତରୁ ଆରମ୍ଭ। ତ ଗୋଟେ ଗୀତରେ ଶେଷ କରନ୍ତୁ ଆଜି। ଏ ଦୁନିଆ
दुनिया रे मिछा अभिमान रे आजी जहा देखु ताहा कालीर स्वपन रे दीदिनिया दुनिया सत्य पाई रामचंद्र जाइथिले मन सत्य पाई रामचंद्र जाइथिले बन सत्य बल रे बोधिले लंका रे रावण सत्य बोले लंका गड़े राजा विभीषण रे आजी जहा देखु ताहा कालीर स्वपन रे दीदिनिया दुनिया जीवन संपर्क रे आपनकर नकारात्मक दृष्टिभंगी ना सकारात्मक दृष्टिभंगी रहिछे ना एटा सकारात्मक नकारात्मक जमा नाही दीदिनिया दुनिया माने मनुष्य मरी जीव ए कथा कहउछन आज जन्म आ काली आमे नथिबा तो ए भुया आमे किंतु ता भीतर केमती जीवन को सकारात्मक ढंग रे बंचिबा सेतरे उदाहरण देले पर सत्य मूळरे हिं चल रामचंद्रंकर कथा आसीगला हरिश्चंद्रंकर कथा आहुरी अच्छी सेतरे समय सुविधा नाही केतेले आपण करंती समय सुविधा मिले बसिबा गीत गाइबा किसी असुविधा नाही बहुत धन्यवाद सीता बेहरा बहुत धन्यवाद थैंक यू।